हेलो स्टूडेंट्स, वेलकम टू आवर चैनल ओडिया मीडियम ऑनलाइन क्लास। पिले आज एही वीडियो रे आमे गोटे बढ़िया जिनस आलोचना करिबा। द्रवण कहा को कहते आम आज जानिया पई चेष्टा करिबा। एठी आमे तुम जानिछो पिले विज्ञान एवं गणितर बेसिक कनसेप्ट बा साधारण नॉलेज उपरे आमे बहुत सारा वीडियो तैयारी करुचु। आम चैनल रो प्लेलिस्ट रे जाई किन देखि परिबो। उपरे आई बटन क्लिक करिके मध्ये जेतेटा आमे बेसिक कांसेप्ट साइंस एवं मैथ उपरे बनैछु मुख्य मुख्य जिनस जहाँ जानिबा सब क्लास रो पिला पई निहाती जरूरी फंडामेंटल क्लियर पई ता जाई देखिबो निश्चिंत। ताले आज आमे द्रवण आलोचना करिबा। आज आमे द्रवण रे द्राव द्रावक द्रवणीयता असंतृप्त द्रवण संतृप्त द्रवण अति संतृप्त द्रवण द्रवणीयता उपरे तापर प्रभाव विभिन्न द्रवरे द्रवणीयता केमिति अलग अलग होइथाय गोटे प्रकार द्रावक रे ता विषय रे आलोचना करिबा। आज वीडियो कंप्लीट देखि सला परे एते जिनिस तमे आराम से मन रखि दे पारिबो। ठीक अछि, तेणु आमे द्रवण को आसिया पूर्वरु प्रथमे आमे आसिबा मिश्रण को। दुईटी पदार्थ परस्पर सहित मिसी गले एक मिश्रण सृष्टि करे। उदाहरण स्वरूप आमर धान अच्छी, धान रे आमे बाली मिसेई दलु। धान गोटे पदार्थ हेला एवं बाली गोटे पदार्थ हेला। धान एवं बाली दुईटा परस्पर सहित मिसी जाइछंती, याहाकु आमे एक प्रकार मिश्रण कहिबा। सेहिपरि अट्टारे बाली मिसिगला किंबा अट्टारे चीनी मिसिगला यहाँ मध्य एक प्रकार मिश्रण अटे, जहाँकि षष्ठ श्रेणी में बहुत सारा मिश्रण विषय आलोचना करी मिश्रण को पृथकीकरण करिबा बा अलग अलग करने विभिन्न पद्धति विषय जानित जमी चलैवा होगा बाछवा बा पाछुड़ा होगा है परिश्रवण होगा एमती आश्रवण होगा अवक्षेपण होगा बहुत सारा पद्धति तुम जान मिश्रण को पृथकीकरण करने। तेणु मिश्रण कौन ना दुईट पदार्थ तीनो पदार्थ बा दुईठ तत्वधिक आम कहीपर दुई बाठू अधिक पदार्थ परस्पर सहित मिशि जावाक मिश्रण कहती। से मिश्रण को अलग करने आम भिन्न भिन्न पद्धति अवलंबन करे, जो आम बहुत सारा पद्धति अलरेडी आलोचना करे षष्ठ श्रेणी विज्ञान में भल भाव तुम पढ़ी छ विभिन्न उपाय अवलंबन कर मिश्रण को पृथकीकरण कर। ठीक अच्छे, ताले आज आम कौन पढ़ा ना द्रवण पढ़ा। राइट, आम कौन पढ़ा द्रवण पढ़ा। ताले द्रवण बाहर कौटू ना मिश्रण रु। मिश्रण विभिन्न प्रकार हो पाए, मिश्रण विभिन्न प्रकार हो पाए, ता भीतर गोटे हूँ द्रवण। कौन देख मन कर नेली चीनी एक पदार्थ एवं से मिसेदेली पानी। पिले मिश्रण विभिन्न प्रकार सस्पेंशन हो पाए, कलेडल हो पाए, द्रवण हो पाए, ता नवम श्रेणी ठू आरंभ हो विषय बलाहारे पढ़ो। आम जेहेतु बेसिक जिनस पढ़ुचे ता भितर को आम जाऊने। मिश्रण हूँ दुई बा तत्वधिक पदार्थ परस्पर सहित मिसीगले ताकू एक मिश्रण बोली कहवा। एवं से ही मिश्रण विभिन्न प्रकार होता है, ता भितर बाहर गोटे द्रवण। आज आम द्रवण विषय आलोचना करवा। द्रवण जानापी आमको दुईटा पदार्थ नहीं कि मिसाक पड़ो। मनकर दुईटा पदार्थ नेलु, गोटे चीनी नेलु एवं गोटे पानी नेलु। नहले आम पाखे जदि लुण अच्छी लुण नबु एवं पानी नबु, एथि चीनी एवं पानी को मिसेई देलु, तेणु यहाँ मध्य एक प्रकार मिश्रण। दुईटा पदार्थ परस्पर सहित मिसी जाइछि। एठी लुण सहित पानी मध्य मिसेई देलु, यहाँ मध्य दुईटी पदार्थ, यहाँ मध्य मिसी जाइछि, तेणु ता मध्य एक मिश्रण अटे, किछ असुविधा ना। तेणु ए मिश्रण को पुणी काहे कि कुआ गला द्रवण। ये चीनी पानी मिसी गले ताकू आम मिश्रण कहवा एवं ताहा एक जातीय द्रवण अटे। सेमती लुण सहित पानी मिसी गले यहाँ एक मिश्रण कह मिश्रण एक प्रकार द्रवण अटे। काहीकि काहीकि ओके देख मु चीनी सहित पानी मिसेली, चीनी सहित एवं मु कौन करी बाली मिसेबी। दुईटा जिनस को लक्ष्य कर, तापर चीनी सहित पानी को मिसेली। दुईटा को मिसेब प्रथमे चीनी नहीं जीव, अल्प परिमाण चीनी नहीं जीव, अल्प परिमाण बाली नहीं जीव, चीनी सहित बाली को फेंटी देव, पुणी किछि परिमाण चीनी नहीं जीव एवं चीनी रे किछि परिमाण पानी रे नहीं कि ताकू मिसेई देव एवं ताकू फेंटी देव। दुईटा मध्ये किछि पार्थक्य देखुछ? हाँ देखुछु। चीनी एवं बाली जेतेडे मिसी जाउछि सेथुरु जो मिश्रण होउछि से मिश्रण रे चीनी सेमती रहउछि, ता जगारे बाली सेमती रहउछि। केही कहा सहित मिडौ नहांती, केही कहा सहित मिडै जाउ नहांती। किंतु जेतेबेळे आमे सेही चीनी को नेकी आउ गोटे पदार्थ पानी बा जल सहित मिसेई दउछु, एठी तो मिश्रण होउछि किंतु एठी गोटे जिनस आमे लक्ष्य करुछु जे चीनी पानी से मिडै जाउछि।
ସେହିପରି ଭାବରେ ଲୁଣ ଏବଂ ବାଲି ଦୁଇଟାକୁ ମିଶାଇଦେଲେ ଲୁଣ ଲୁଣ ଜାଗାରେ ବାଲି ବାଲି ଜାଗାରେ ମିଶିଯାଉଛି, କିନ୍ତୁ କେହି କାହା ଦେହରେ ମିଳାଉନାହାନ୍ତି। ଲୁଣ ବାଲିରେ ମିଳାଉନି କି ବାଲି ଲୁଣରେ ମିଳାଉନାହିଁ, ତେଣୁ ଏହା ଏକ ମିଶ୍ରଣରେ ରହୁଛି, ଏହା ଦ୍ରବଣରେ ପରିବର୍ତ୍ତନ ହେଉନାହିଁ। କିନ୍ତୁ ସେହିପରି ଭାବରେ ଗୋଟେ ପଦାର୍ଥ ନେଇଗଲୁ ଲୁଣ, ଆଉ ଗୋଟେ ପଦାର୍ଥ ନେଇଗଲୁ ପାଣି, ଲୁଣ ସହିତ ବାଲିକୁ ସରି ପାଣିକି ମିଶାଇଦେଲୁ, ଆମେ ଦେଖିବୁ ଯେ ଲୁଣ ଉଭେଇଗଲା ପାଣିରେ କୁଆଡ଼େ ପଡ଼େଇଲା। ତେଣୁ ଏଠି ଲୁଣ ପାଣିରେ ମିଶିଯାଉଛି, ତେଣୁ ଏଠି ଯେଉଁ ଜିନିଷ ତିଆରି ହେଲା ସେହି ଲୁଣ ପାଣି ଏପରି ଏକ ମିଶ୍ରଣ ଯାହାକୁ ଆମେ ଦ୍ରବଣ କହିପାରିବା। ତେଣୁ ଆମେ ଦ୍ରବଣର ବହୁତ ସାରା ଉଦାହରଣ ଦେଖିଲୁ, କ'ଣ କ'ଣ ହେଲା, ଲୁଣ ପାଣି, ଚିନ ପାଣି, ଲୁଣ ପାଣି ଠିକ ଅଛି, ତାପରେ ଚିନି ପାଣି ହେଲା, ଇଏ ହେଉଛି ଏକ ପ୍ରକାର ଦ୍ରବଣ। ତାହେଲେ ଏଠି ମିଳେଇ ଯାଉଛି, ଲୁଣ ସହିତ ପାଣି ମିଳେଇ ଯାଉଛି, ଚିନି ସହିତ ପାଣି ମିଳେଇ ଯାଉଛି, ତେଣୁ ଏଠି ଚିନି ପାଣି କିମ୍ବା ଲୁଣ ପାଣି ଏକ ପ୍ରକାର ଦ୍ରବଣ ଅଟେ। ତାହେଲେ ଏଠି କ'ଣ ଦେଖୁଛେ, ଆମର ଲୁଣ ହେଇଗଲା କି ଚିନି ହେଇଗଲା, ଏଇ ଦୁଇଟା ପଦାର୍ଥ ଲୁଣ ଏବଂ ଚିନି ଜଳରେ ଦ୍ରବଣୀୟ ହେଇଥିବା ଯୋଗୁଁ ୟାକୁ ଆମେ କହିବା ଦ୍ରବଣୀୟତା। ଲୁଣ ଓ ଚିନିର ଦ୍ରବଣୀୟତା ଗୁଣ ଅଛି, ଦ୍ରବଣୀୟତା ଗୁଣ ଅଛି ଜଳ ସହିତ, ଜଳ ସହିତ। ତାହେଲେ ଆମେ କହିବା ଚିନି ଏବଂ ଲୁଣ ଜଳରେ ଦ୍ରବଣୀୟ ହେଇଥିବା ଯୋଗୁଁ ଚିନି ଏବଂ ଲୁଣର ମିଶ୍ରଣ ଏକ ଦ୍ରବଣ ଅଟେ। କିନ୍ତୁ ଯେତେବେଳେ ଚିନି ସହିତ ବାଲି କିମ୍ବା ଚିନି ସହିତ ଲୁଣ ମିଶାଯାଉଛି, ତାହେଲେ ଚିନି କିମ୍ବା ଲୁଣ ବାଲିରେ ଦ୍ରବଣୀୟ ହେଉନାହିଁ। ଦ୍ରବଣୀୟ ନ ହେଉଥିବା ଯୋଗୁଁ ଚିନି ଏବଂ ଲୁଣ ଏକ ମିଶ୍ରଣ ହେଇଥିଲେ ମଧ୍ୟ, ଚିନି ଓ ପାଣି ସରି ଚିନି ଏବଂ ଲୁଣ ଏ ଦୁଇଟା ମିଶିଗଲା ପରେ ମଧ୍ୟ ଏହା ଏକ ମିଶ୍ରଣ ହିଁ ରହୁଛି, ଏହା ଦ୍ରବଣ ହେଉନାହିଁ, କାରଣ ଚିନି ଏବଂ ଲୁଣ କେହି ଦ୍ରବଣୀୟ ହେଉନାହାନ୍ତି। ଯେତେବେଳେ ଚିନି ସହିତ ଜଳ କିମ୍ବା ଲୁଣ ସହିତ ଜଳ ମିଶାହେଉଛି, ଏଠି ଚିନି ଏବଂ ଲୁଣ ଜଳ ସହିତ ଦ୍ରବଣୀୟ ହେଇଯାଉଛନ୍ତି, ଦ୍ରବଣୀୟ ଅର୍ଥ ମିଳେଇ ଯାଉଛନ୍ତି, ଡିଜଲ୍ଭ କରିଦେଉଛନ୍ତି। ତେଣୁ ଚିନି ପାଣି ଏବଂ ଲୁଣ ପାଣିକୁ ଆମେ ଏକ ଦ୍ରବଣ କହିବା, ଠିକ୍ ଅଛି। ଏହି ଦ୍ରବଣରେ ତମେ ଏବେ ଦେଖ, ଏବେ ଆସ, ଆମେ ଜାଣିଦେଲୁ ଦ୍ରବଣୀୟତା ଚିନି ଏବଂ ଲୁଣ ଏପରି ଏକ ପଦାର୍ଥ ଯାହା ଜଳରେ ଦ୍ରବଣୀୟ, ତେଣୁ ଏହା ଏକ ଦ୍ରବଣ। ଏବେ ଆସ ଚିନି ପାଣି, ରାଇଟ୍, ଏବେ ଆସିଲା ଆମର ଚିନି ପାଣି। ଚିନି ପାଣି କ'ଣ ହେଲା, ଚିନି ପାଣି ସେଥିରେ କେତେଟା ଜିନିଷ ଅଛି, ଦୁଇଟା ଜିନିଷ ଅଛି, ଗୋଟେ ଚିନି ଆଉ ଗୋଟେ ହେଲା ପାଣି। ପିଲେ କହିଲ ଏଠି ଚିନି ସହିତ ପାଣି ମିଳେଇ ଯାଉଛି ଏବଂ ଚିନି ପାଣି ଏକ ଦ୍ରବଣ ଅଟେ। ତାହେଲେ ଏହି ଯେଉଁ ଦ୍ରବଣ ଅଛି ଚିନି ପାଣି ଲୁଣ ପାଣି, ସେଥିରେ କେଉଁ ପଦାର୍ଥ ବେଶୀ ପରିମାଣର ଅଛି, ପିଲେ କହିଲ ବେଶୀ ପରିମାଣର ଅଛି ପାଣି। ତେଣୁ ପାଣିକୁ ଆମେ କହିବା ଦ୍ରାବକ, ପାଣିକୁ ଆମେ କ'ଣ କହିବା ଦ୍ରାବକ, ଏବଂ ଚିନି କମ୍ ପରିମାଣରେ ଅଛି ତେଣୁ ଚିନିକୁ ଆମେ କହିବା ଦ୍ରାବ ହେଲା, ଦ୍ରାବକ ଯୁକ୍ତ ଦ୍ରାବକ, ଦ୍ରାବକ ଯୁକ୍ତ ଦ୍ରାବ ହେଇଗଲା ଦ୍ରବଣ, କ୍ଲିଅର। ଏଥର ଦେଖ ଚିନି ପାଣି ଲୁଣ ପାଣି ଏ ଦୁଇଟା ପଦାର୍ଥ ଦୁଇଟା ପରସ୍ପର ସହିତ ମିଶିଯାଉଛି, ମିଶିବା ସମୟରେ ଚିନି ପାଣି ସହିତ ଦ୍ରବଣୀୟ ହେଇଯାଉଛି, ବା ଚିନି ଦ୍ରବଣୀୟତା ଗୁଣ ଅଛି ବା ଲୁଣର ଦ୍ରବଣୀୟତା ଗୁଣ ଅଛି ଜଳରେ, ତେଣୁ ଚିନି ପାଣି ଏବଂ ଲୁଣ ପାଣି ଏକ ପ୍ରକାର ଦ୍ରବଣ ଅଟେ। ଏବଂ ସେହି ଦ୍ରବଣରେ ଦୁଇଟା ଜିନିଷ ରହିଲା, ଗୋଟେ ଚିନି ଗୋଟେ ପାଣି, ଗୋଟେ ଲୁଣ ନହେଲେ ଗୋଟେ ପାଣି। ତେଣୁ କମ୍ ପରିମାଣରେ ଯିଏ ରହୁଛି, ଯଥା ଚିନି ହେଇଗଲା ଲୁଣ ହେଇଗଲା, ତାହା କମ୍ ପରିମାଣରେ ଜଳରେ ଅଛି ତେଣୁ ତାକୁ ଆମେ ଦ୍ରାବ ବୋଲି କହିବା, ଏବଂ ଯିଏ ଅଧିକ ପରିମାଣରେ ଅଛି ଯେମିତି ଜଳ ତାହାକୁ ଆମେ ଦ୍ରାବକ କହିବା। ତେଣୁ ଦ୍ରାବ ଓ ଦ୍ରାବକ ଏ ଦୁଇଟା ମିଶିକି ଦ୍ରବଣ ହେଲେ, ତାହେଲେ ଦ୍ରବଣରେ ଯିଏ ଦ୍ରାବ ଥିବ, ଚିନି ହେଇଗଲା କି ପାଣି ହେଇଗଲା କି ଅନ୍ୟ ତା ଭଳିଆ ଜିନିଷ ହେଇଗଲା, ସେ ଦ୍ରାବର ଦ୍ରବଣୀୟତା ଗୁଣ ଥାଏ କାହା ଦେହରେ, ଦ୍ରାବକ ଦେହରେ, ଠିକ୍ ଅଛି, କ୍ଲିଅର ହେଇଗଲା। ତେଣୁ ଆମେ କ'ଣ ଜାଣିଲେ ଏପର୍ଯ୍ୟନ୍ତ, ଚିନି ପାଣି କିମ୍ବା ଲୁଣ ପାଣି, ଚିନି ପାଣି କିମ୍ବା ଲୁଣ ପାଣି ଏହା ଏକ ପ୍ରକାର ଦ୍ରବଣ ଅଟେ, ଏବଂ ସେଥିରେ ଚିନି ହେଉଛି କ'ଣ ନା ଦ୍ରାବ ଏବଂ ପାଣି ହେଉଛି ଦ୍ରାବକ, ଲୁଣ ପାଣି ମଧ୍ୟ ଏକ ଦ୍ରବଣ, ଲୁଣ ହେଉଛି ଦ୍ରାବ ଏବଂ ପାଣି ହେଉଛି ଦ୍ରାବକ, ଠିକ୍ ଅଛି। ତାହେଲେ ଆମେ ଦ୍ରବଣ ବିଷୟରେ କ'ଣ ଜାଣିଲେ ନା ଦ୍ରବଣ, ଦ୍ରବଣରେ ଥାଏ ଦ୍ରାବ ଯୁକ୍ତ ଦ୍ରାବକ। ଏବେ ନେକ୍ସଟ ପଏଣ୍ଟକୁ ଯିବା, ତାହେଲେ ଆମେ ତିନିଟା ଜିନିଷ ଅଲରେଡ଼ି ଜାଣିଲେ, ଦ୍ରାବ ଦ୍ରାବକ ଦ୍ରବଣୀୟତା, ଚିନି ପାଣିରେ ମିଳେଇଯିବ ତେଣୁ ଚିନିର ଦ୍ରବଣୀୟତା ଗୁଣ ଅଛି ବା ମିଳେଇବା ଗୁଣ ଅଛି।
ଚିନି ହେଇଗଲା ଦ୍ରାବ ଯିଏ କମ୍ ପରିମାଣରେ ଥାଏ ଏବଂ ଦ୍ରାବକ ହେଲା ଯିଏ ଅଧିକ ପରିମାଣରେ ଥାଏ। ଏ ତିନିଟା ଏବେ କ'ଣ କରିବା, ପାଣି ନେଲ ଚିନି ନେଲ, ଗୋଟେ ଗ୍ଲାସ୍ରେ ପାଣି ନେଲ, ଗୋଟେ ଚାମଚରେ ଚିନି ନେବ, ଗୋଟେ ଚାମଚ ଚିନି ପାଣିରେ ପକାଇକି ଫେଣ୍ଟିବ, ଚିନି ମିଳେଇଗଲା, ଚିନି ଦ୍ରବଣୀୟ ପାଣିରେ ମିଳେଇଗଲା। ଦୁଇ ଚାମଚ ଚିନି ପକାଇବ ପୁଣି ଫେଣ୍ଟିବ ମିଳେଇଯିବ, ତିନି ଚାମଚ ଚିନି ପକାଇବ ପୁଣି ଫେଣ୍ଟିବ ମିଳେଇଯିବ, ଚାରି ଚାମଚ ପାଞ୍ଚ ଚାମଚ ଏମିତି ଚିନି ପକାଉଥିବ ପାଣିରେ ତାହା ମିଳେଇ ଯାଉଥିବ। ତାହେଲେ ଏଠି ଯେଉଁ ଚିନି ଏବଂ ପାଣିର ଦ୍ରବଣ ସୃଷ୍ଟି ହେଲା ସେହି ଦ୍ରବଣକୁ କୁହାଯାଏ ଅସନ୍ତୃପ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ। ବୁଝିପାରିଲ, ଅସନ୍ତୃପ୍ତ ଦ୍ରବଣ କ'ଣ ନା, ଚିନି ପାଣି ହେଉଛି ଏକ ପ୍ରକାର ଦ୍ରବଣ, ଯେପର୍ଯ୍ୟନ୍ତ ଏ ଦ୍ରବଣରେ ଚିନି ପାଣିରେ ମିଳୁଛି, ଏକ ଚାମଚ, ଦୁଇ ଚାମଚ, ତିନି ଚାମଚ, ଚାରି ଚାମଚ, ପାଞ୍ଚ ଚାମଚ, ସେମିତି ଯେତେ ଚାମଚ ହେଲା, ଯେପର୍ଯ୍ୟନ୍ତ ତାହା ଚିନି ପାଣିରେ ମିଳେଇ ଯାଉଛି ସେ ପର୍ଯ୍ୟନ୍ତ ସେ ଦ୍ରବଣର ନାଁ ରହିବ ଅସନ୍ତୃପ୍ତ ଦ୍ରବଣ। ଏମିତି ଗୋଟେ ସମୟ ଆସିବ ଯେ ସମୟରେ ଆମେ ଚିନି ପକାଇଲେ ମଧ୍ୟ ଜଳରେ ଆଉ ଚିନି ମିଳେଇବ ନାହିଁ, ସେମିତି ତଳେ ପଡ଼ିକି ରହିବ, ଯେତେ ଫେଣ୍ଟିଲେ ମଧ୍ୟ ଚିନି ଜଳରେ ମିଳେଇବ ନାହିଁ। ସେଠି ଯେଉଁ ଦ୍ରବଣ ସୃଷ୍ଟି ହେଲା ସେହି ଦ୍ରବଣକୁ ଆମେ କହିବା ସନ୍ତୃପ୍ତ ଦ୍ରବଣ, ସେ ଦ୍ରବଣକୁ କ'ଣ କହିବା ସନ୍ତୃପ୍ତ ଦ୍ରବଣ। ତାହେଲେ ଦ୍ରବଣ ଆମେ ଅଲରେଡ଼ି ଜାଣିଲେ ଚିନି ପାଣି ଲୁଣ ପାଣି ଇତ୍ୟାଦି ଦ୍ରବଣ ଅଟେ। ଦ୍ରବଣରେ ଦୁଇଟା ଜିନିଷ ଥାଏ, ଗୋଟେ ଦ୍ରାବ ଏବଂ ଗୋଟେ ଦ୍ରାବକ, କମ୍ ପରିମାଣରେ ଥାଏ ଦ୍ରାବ, ଅଧିକ ପରିମାଣରେ ଥାଏ ଦ୍ରାବକ। ଚିନି ହେଲା ଦ୍ରାବ, ଲୁଣ ହେଲା ଦ୍ରାବ, କିନ୍ତୁ ପାଣି ହେଉଛି ଦ୍ରାବକ। ଯେତେବେଳେ ଚିନି ବା ଲୁଣ ଇତ୍ୟାଦି ଦ୍ରାବ ଯଦି ଦ୍ରାବକରେ ଆଉ ମିଳେଇବ ନାହିଁ, ଅର୍ଥାତ୍ ପାଣିରେ ଅଧିକ ମିଳେଇବ ନାହିଁ, ତାହେଲେ ସେ ଦ୍ରବଣକୁ ଆମେ ସନ୍ତୃପ୍ତ ଦ୍ରବଣ ବୋଲି କହିବା। ଏବଂ ଯେପର୍ଯ୍ୟନ୍ତ ଏହା ଚିନି ହେଉ କି ଲୁଣ ହେଉ ଜଳରେ ଅର୍ଥାତ୍ ଦ୍ରାବକରେ ମିଳେଇ ଯାଉଥିବ ସେ ପର୍ଯ୍ୟନ୍ତ ଆମେ ତାକୁ କହିବା ଅସନ୍ତୃପ୍ତ ଦ୍ରବଣ। ଠିକ୍ ଅଛି, ଗୋଟେ ଚାମଚ, ଦୁଇ ଚାମଚ, ତିନି ଚାମଚ, ଚାରି ଚାମଚ ଏମିତି ଚିନି ପକାଇଲ, ଜଳରେ ଏମିତି ମିଳେଇଗଲା, ଗାଣ୍ଠି ଦେଲେ ମିଳେଇଗଲା, ଲାଷ୍ଟ ଏମିତି ଷ୍ଟେଜ୍ ଆସିଲା ଯେଉଁ ସମୟରେ ଆଉ ଚିନି ପକାଇଲେ ଜଳରେ ମିଳେଇଲା ନାହିଁ, ତେଣୁ ଇଏ ଦ୍ରବଣ ଆମେ ପାଇଗଲୁ ସନ୍ତୃପ୍ତ ଦ୍ରବଣ। ଏବେ କ'ଣ କରିବା, ମନେକର ଦଶ ଚାମଚ ଚିନି ପକାଇଲ ଜଳରେ, ନଅ ଚାମଚ ଚିନି ପାଣିରେ ମିଶିଗଲା, କିନ୍ତୁ ଯେତେବେଳେ ଦଶ ଚାମଚ ଚିନି ପକାଇଲ ଆଉ ମିଳଉନି, ସେ ସମୟରେ କ'ଣ କରିବ, ଚିନିକୁ ନେଇକି ଗରମ କରିବ। ଚିନିକୁ କ'ଣ କରିବ, ଚିନି ପାଣିର ଯେଉଁ ଦ୍ରବଣ ଅଛି ତାକୁ ଚୁଲିରେ ବସାଇକି ଗରମ କରିବ, ଯେମିତି ଗରମ କରିବ ଫେଣ୍ଟିଲା ପରେ ସେଇ ଯେଉଁ ଚିନି ରହିଯାଇଥିଲା ତଳେ ସେ ମଧ୍ୟ ମିଳେଇଯିବ। ସେ କେସ୍ରେ ଯେଉଁ ଦ୍ରବଣ ହେଲା ତାହା ହେଲା ଅତି ସନ୍ତୃପ୍ତ ଦ୍ରବଣ। କ'ଣ ହେଲା, ତିନି ନମ୍ବରରେ ଅତି ସନ୍ତୃପ୍ତ ଦ୍ରବଣ। ଠିକ୍ ଅଛି, ଭଲରେ ବୁଝ, ତମେ ଏଠି ଦ୍ରାବ ମନେକର ଚିନି, ଦ୍ରାବକ ମନେକର ପାଣି, ଦ୍ରବଣ ଚିନି ପାଣି, କ୍ଲିଅର ହେଇଗଲ। ଚିନି ହେଲା ଦ୍ରାବ, ପାଣି ହେଲା ଦ୍ରାବକ, ଚିନି ପାଣି ହେଲା ଦ୍ରବଣ। ଏବେ ଚିନି ପାଣିରେ ପକାଉଛ, ମିଳେଇଗଲା, ଦୁଇ ଚାମଚ ମିଳେଇଗଲା, ତିନି ଚାମଚ ମିଳେଇଗଲା, ଯେପର୍ଯ୍ୟନ୍ତ ମିଳଉଛି ଇ ଯେଉଁ ଦ୍ରବଣ ଅଛି ସେ ହେଲା ଅସନ୍ତୃପ୍ତ ଦ୍ରବଣ। ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠି ଆଉ ଚିନି ମିଳେଇବ ନାହିଁ, ସେ ଯେଉଁ ଦ୍ରବଣ ହେବ ସେ ହେଇଯିବ ସନ୍ତୃପ୍ତ ଦ୍ରବଣ। ତାପରେ ଏହି ଦ୍ରବଣ ସନ୍ତୃପ୍ତ ଦ୍ରବଣ ମାନେ ମିଳଉନାହିଁ, ଚିନି ହୋଇଗଲା, ଲୁଣ ହୋଇଗଲା, ଯାହା ନେଉଛ ନିଅ, ଜଳରେ ଆଉ ମିଳଉନାହିଁ, ସେ ହେଲା ସନ୍ତୃପ୍ତ ଦ୍ରବଣ। ଏବେ କ'ଣ କରିବା, ସେହି ଦ୍ରବଣକୁ ଆମେ ଗରମ କରିବା। କ'ଣ କରିବା, ଗରମ କରିବା, ଯେମିତି ଗରମ କରିବା ଏହା ମିଳେଇବା ଆରମ୍ଭ କରିଦେବ। ତାହେଲେ ଗରମ କଲା ମାନେ ମିଳୁଛି, ତେଣୁ ଏଇ ଯେଉଁ ଦ୍ରବଣ ହେଲା ଅସନ୍ତୃପ୍ତ ଦ୍ରବଣ ହେବ। ଠିକ୍ ଅଛି, ଅସନ୍ତୃପ୍ତ ଦ୍ରବଣ କ'ଣ, ଆମେ ଯେତେବେଳେ ଦ୍ରବଣ ପ୍ରସ୍ତୁତ କରୁଛୁ ସେଥିରେ ଯିଏ ଦ୍ରବ ଅଛି ସେ ସେତିକି ବେଳେ ମିଳୁଛି ଯେତେବେଳେ ତାକୁ ତାପ ଦିଆଯାଉଛି ବା ଗରମ କରାଯାଉଛି। ସେଇ ତାପ ଦେଇକି ଯାହାକୁ ମିଳେଇଥିଲ ତାକୁ ଆଣିକି ବାହାରେ ଥୋଇଦେଲେ ଥଣ୍ଡା ହେଲା ପରେ ଯେଉଁ ଚିନି ମିଳେଇ ଯାଇଥିଲା ସେଇ ଚିନି ପୁଣି ତଳେ ବସିଯିବ, ଅର୍ଥାତ୍ ଥଣ୍ଡା ହେଇଗଲେ ସେ ଯେଉଁ ଅତି ସନ୍ତୃପ୍ତ ଦ୍ରବଣ ସେ ପୁଣି ପୁନଶ୍ଚ ସନ୍ତୃପ୍ତ ଦ୍ରବଣ ହୋଇଯିବ। ସେଥିରୁ ଆମେ କ'ଣ ଜାଣିଲେ ନା, ଦ୍ରବଣରେ ଯେଉଁ ଚିନି ହୋଇଗଲା କିମ୍ବା ଲୁଣ ହେଲା ତା'ର ଯେଉଁ ଦ୍ରବଣୀୟତା ବଢ଼େଇ ଦିଆଯାଏ ତାପର ପ୍ରଭାବ, ଅର୍ଥାତ୍ ତାପ ପକାଇଲେ ବା ତାପ ଦେଲେ ପଦାର୍ଥରେ ବା ମିଶ୍ରଣରେ ବା ଦ୍ରବଣରେ ଯେଉଁ ଦ୍ରବ ଅଛି ତା'ର ଦ୍ରବଣୀୟତା ବଢ଼ିଯାଏ, କିନ୍ତୁ ତାପ କମାଇ ଦେଲେ ତାହା ଦ୍ରବଣୀୟତା କମିଯାଏ, ଅର୍ଥାତ୍ ପୁନଶ୍ଚ ଅତି ସନ୍ତୃପ୍ତ ଦ୍ରବଣଟି ସନ୍ତୃପ୍ତ ଦ୍ରବଣ ହୋଇଯାଏ। ତେଣୁ ଆମେ କହିପାରିବା ଏଠି ଦ୍ରବଣୀୟତା ଉପରେ ତାପର ପ୍ରଭାବ ଅଛି, ଅର୍ଥାତ୍ ଚିନି କିମ୍ବା ପାଣି ଭଳି ଦ୍ରାବକୁ ଦ୍ରାବକରେ ମିଶାଇବା ପାଇଁ ତାପ ଦେବା ଦରକାର। ତାପ ଦେବା ଦ୍ୱାରା ଚିନି ଏବଂ ପାଣି ଭଳିଆ ଦ୍ରାବ
ପର ଦ୍ରବଣୀୟତା ବୃଦ୍ଧି ପାଏ ଏବଂ ଚିନି ଏବଂ ଲୁଣ ଇତ୍ୟାଦି ଭଲ ଭାବରେ ମିଳେଇଯାଏ। ଠିକ୍ ଅଛି, ନେକ୍ସଟ ଶେଷ ପଏଣ୍ଟ ଆମେ ଜାଣିବା। ପୁଣି କ'ଣ କହୁଛି, ଗୋଟିଏ ଗ୍ଲାସ୍ ଜଳ ନେବା, ସେଥିରେ ଦୁଇଟା ଗ୍ଲାସ୍ ଜଳ ନେବା, ଇଏ ଗୋଟେ ଗ୍ଲାସ୍, ଇଏ ଗୋଟେ ଗ୍ଲାସ୍, ଦୁଇଟା ଗ୍ଲାସ୍ରେ ଜଳ ନେବା। ଇଏ ଏଥିରେ ବି ଜଳ ଅଛି, ଏଥିରେ ବି ଜଳ ଅଛି। ଏଥିରେ ଚିନି ମିଶାଇବା, ଏଥିରେ ଲୁଣ ମିଶାଇବା। ଏକ ଚାମଚ ଜଳ, ଏକ ଚାମଚ ଚିନି ମିଶାଇବା, ଏକ ଚାମଚ ଲୁଣ ମିଶାଇବା। ଦୁଇ ଚାମଚ ଚିନି, ଦୁଇ ଚାମଚ ଲୁଣ, ତିନି ଚାମଚ ଚିନି, ଚାରି ଚାମଚ, ତିନି ଚାମଚ ଜଳ, ଏମିତି ମିଶାଇ ମିଶାଇ ଦେଖିବ। ଚିନି ଏବଂ ଲୁଣ ମିଳାଉଥିବ, ଏମିତି ଗୋଟେ ଟାଇମ୍ ଆସିବ, ଆଉ ଚିନି ମିଳାଇବ ନାହିଁ କି ଲୁଣ ମିଳାଇବ ନାହିଁ, ଅର୍ଥାତ୍ ସନ୍ତୃପ୍ତ ଦ୍ରବଣରେ ପହଞ୍ଚିବେ। କିନ୍ତୁ ସନ୍ତୃପ୍ତ ଦ୍ରବଣରେ ପହଞ୍ଚିଲା ବେଳକୁ ହୁଏତ ଚିନି ଯଦି 10 ଚାମଚ ହେଇଥିବ, ଲୁଣ 12 ଚାମଚ ହେଇପାରେ, ଲୁଣ 12 ଚାମଚ ହେଇପାରେ। ତାହେଲେ କ'ଣ ଦେଖୁଛେ, ଦ୍ରାବକ ଏକା ଅଛି, ଜଳ ଏକା, କିନ୍ତୁ ଦ୍ରବ ଅଲଗା ଅଲଗା ଅଛି, ତେଣୁ ଚାମଚ ସଂଖ୍ୟା ଅଲଗା ଅଲଗା ହେଇଯାଉଛି, ପରିମାଣ ସଂଖ୍ୟା ଅଲଗା ଅଲଗା ହେଇଯାଉଛି। ଚିନି 10 ଚାମଚ ସେଇ ଜଳରେ ଦ୍ରବୀଭୂତ ହେଉଥିବା ସମୟରେ 12 ଚାମଚ ଲୁଣ ଦ୍ରବୀଭୂତ ହେଉଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ, ଏଥିରୁ ଏହି ଜାଣିଲେ ଯେ ଏଇ ଲାଷ୍ଟ ପଏଣ୍ଟଟା, ବିଭିନ୍ନ ଦ୍ରାବରେ ଦ୍ରବଣୀୟତା ଏକ ପ୍ରକାର ଦ୍ରାବକରେ ଭିନ୍ନ ଭିନ୍ନ ହେଇଥାଏ। ଏକ ପ୍ରକାର ଦ୍ରାବକ ଅଛି, ଜଳ ଅଛି, କିନ୍ତୁ ଯେତେବେଳେ ଦ୍ରାବ ଅଲଗା ଅଲଗା ହେଇଯାଉଛି, ଚିନି ଏବଂ ଲୁଣ, ତେଣୁ ସେମାନଙ୍କର ପରିମାଣ ବା ଦ୍ରବଣୀୟତା ଅଲଗା ଅଲଗା ହେଉଛି। କିଏ 10 ଚାମଚରେ ସନ୍ତୃପ୍ତ ସ୍ତରକୁ ପହଞ୍ଚି ଯାଉଛି, ତ କିଏ 12 ଚାମଚରେ ସନ୍ତୃପ୍ତ ସ୍ତରରେ ପହଞ୍ଚୁଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଅତି ଭଲ ଭାବରେ ଏହା ବୁଝିଲେ ଯେ ଚିନିଯୁକ୍ତ ଲୁଣ, ସରି, ଚିନି ପାଣି, ଲୁଣ ପାଣି, ଚିନି ପାଣି ବା ଲୁଣ ପାଣି ଏକ ପ୍ରକାର ଦ୍ରବଣ ଅଟେ। ସେହି ଦ୍ରବଣରେ ଯିଏ କମ୍ ପରିମାଣ ଥାଏ ସେ ଦ୍ରାବ, ଯିଏ ଅଧିକ ପରିମାଣ ଥାଏ ଦ୍ରାବକ। ଯେମିତି ଚିନି ଦ୍ରାବ ଏବଂ ପାଣି ବା ଜଳ ଦ୍ରାବକ, ଦ୍ରାବଯୁକ୍ତ ଦ୍ରାବକ ହେଇଗଲା ଦ୍ରବଣ। ଯେପର୍ଯ୍ୟନ୍ତ ଦ୍ରାବ ମିଶିଯାଉଥିବ ତାହା ଦ୍ରବଣର ନାଁ ହେବ ଅସନ୍ତୃପ୍ତ ଦ୍ରବଣ। ଯଦି ଆଉ ମିଶିବ ନାହିଁ ଚିନି କିମ୍ବା ଲୁଣ ଭଳି ଦ୍ରାବ, ସେ ଦ୍ରବଣ ହେଇଯିବ ସନ୍ତୃପ୍ତ ଦ୍ରବଣ। ଏବଂ ଯେତେବେଳେ ଗରମ କରି ତାକୁ ଜବରଦସ୍ତି ମିଶାଇ ଦିଆଯିବ, ସେ ସମୟରେ ତାହା ହେଇଯିବ ଅତି ସନ୍ତୃପ୍ତ ଦ୍ରବଣ। ତାକୁ ଥଣ୍ଡା କଲେ ପୁନର୍ବାର ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ଏଠି କହିଲ, ଏଇ ଯେଉଁ ଦ୍ରବଣ ହେଉଛି, ଏହା ଏକ ଭୌତିକ ନା ରାସାୟନିକ ପରିବର୍ତ୍ତନ? ଏସ୍, ଭୌତିକ ପରିବର୍ତ୍ତନ। ଏଠି ଯେଉଁ ଦ୍ରବଣ ଚିନି ଯୁକ୍ତ ପାଣି ଏକ ପ୍ରକାର ହେଇକି ଗୋଟେ ମିଶ୍ରଣ ଗଠିତ ହେଉଛି, ତାହା ଭୌତିକ ପରିବର୍ତ୍ତନ, କାରଣ ପୂର୍ବ ଅବସ୍ଥାକୁ ଫେରି ଆସିପାରୁଛି। ଏବଂ ଶେଷରେ ଆମେ ଜାଣିଲେ ଯେ କେମିତି ପଦାର୍ଥରେ ବା ମିଶ୍ରଣରେ ଥିବା ଦ୍ରାବର ଦ୍ରାବଣୀୟତା ତାପ ଉପରେ ନିର୍ଭର କରୁଛି, ଏବଂ ଅଲଗା ଅଲଗା ଦ୍ରାବର ଅଲଗା ଅଲଗା ଦ୍ରାବଣୀୟତା ହେଉଛି ଗୋଟେ ପ୍ରକାର ଦ୍ରାବକରେ। ଠିକ୍ ଅଛି, ଆଜି ବୁଝିପାରୁଥିବ ଭାବୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଯଦି ଏପର୍ଯ୍ୟନ୍ତ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଯାଇ ଆମ ଚ୍ୟାନେଲକୁ ତଳେ ନାଲିରେ ସବସ୍କ୍ରାଇବ୍ ଲେଖାଇଛି, ତ କ୍ଲିକ୍ କରିଦେଲେ ହେଇଯିବ ସବସ୍କ୍ରାଇବ୍। ଥ୍ୟାଙ୍କ୍ ୟୁ।